ଆମେ ବିଜେପି ଲୋକ, ବିଜେପି ଲୋକ ହେଲେ ଡର ମାନୁଛି, ଆମକୁ ମାରୁଛନ୍ତି ଧରୁଛନ୍ତି। ମୋ ସରକାର ନରକୁ ଶକ୍ତ ଚଟକଣା, ଉଡିଲା ମାକୁ ସମ୍ମାନର ଧଜିଆ, ମହିଳା ସୁରକ୍ଷା ନାରାର ଉଡିଲା ବି ଧଜିଆ, କହି କହି ଯୁବତୀଙ୍କୁ ମାଡ଼ ମାରୁଛନ୍ତି ବିଜେଡି ଦଳର ରକ୍ତ ମୁଖାକୁଜି ନେତା, ଆଉ ଚେଇଁ ଶୋଇଛି ଭଦ୍ରକ ପୋଲିସ। ବିବାଦରେ ଏସ୍ପି ଚରଣ ସିଂ ମୀନା, ବିବାଦରେ ମୀନାଙ୍କ ଟିମ୍ ଓ ତିହିଡି ପୋଲିସ, ରକ୍ତ ମୁଖା ବିଜେଡି, ବିଚ୍ ରାସ୍ତାରେ ଯୁବତୀଙ୍କୁ କରିଲେ ମରଣାନ୍ତକ ଆକ୍ରମଣ, କହି କହି ଯୁବତୀଙ୍କୁ ମାରି ଚାଲିଲେ ମାଡ଼, ଥାନାରେ ଅଭିଯୋଗ ପରେ ମଧ୍ୟ ଆକ୍ସନ ନେଲା ନାହିଁ ପୋଲିସ, ବରଂ ଯୁବତୀଙ୍କ ପରିବାର ଉପରେ ଆକ୍ରମଣ କରିବାର ସବୁ ବାଟ ଖୋଲିଦେଲେ ତିହିଡି ପୋଲିସ, ଆଉ ବିବାଦରେ ତିହିଡିର ଥାନା ବାବୁ। କାହା ନିର୍ଦ୍ଦେଶରେ ତିହିଡି ଥାନା ବାବୁ ଯୁବତୀଙ୍କୁ ସୁରକ୍ଷା ଦେଲେ ନାହିଁ, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବିଜେପିକୁ ଭୋଟ ଦେବାରୁ ଏବେ ଯୁବତୀଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ, ଆଉ ବିଜେଡିର ନେତାମାନେ ଲଗାତାର ଭାବେ କରିଚାଲିଛନ୍ତି ଆକ୍ରମଣ। ଭାଇଙ୍କି କହିଲେ କି ପହର ଦିନ ରାତିରେ କହିଲେ କି ମୁଣ୍ଡ ଟାଙ୍ଗି ଦମୁ ଆଣିକି ତମ ଘରେ ଶୋଇଦମୁ, ଆଉ କହିଲେ କହିଲେ ଫୋନ କର, ଭିଡିଓ କର, ଭିଡିଓ ଆମେ ସେଇନେଇ କରିନୁ, ଆମେ ଦେଇ ତାର କ'ଣ କଲେ ନା ଭିଡିଓ କରିଦେଲେ, ସେଇଟାକୁ ଭିଡିଓ କରିସାରିଲା ପରେ ତାର ଫୋନକୁ ଛଡ଼ିଲେ, ତୁ ଭିଡିଓ କରିବୁ, ଭିଡିଓ କରିବୁ, ତା ଚିକୁ ଆସିକି ଆମ ବେକୁ ଧରିକି ମନେ କଲେ କହିଲେ ତୁ କାଁ କାଁ କ'ଣ ହଉଛୁ, ଆମେ ବିଜେପି ଲୋକ, ବିଜେପି ଲୋକ କହିଲେ ଡର ମାନୁଛି, ଆମକୁ ମାରୁଛନ୍ତି ଧରୁଛନ୍ତି ଆମକୁ ସବୁବେଳେ, ଆଉ ହେଲା ତା ବି ଭୟ ବି ବହୁତ ନାଗୁଛି, ମୋ ବାପା ବି ନା, ମୁଁ କିଛି ନାହିଁ, ବାପା ଗୋଟେ ନାହିଁ, ଆମେ ଖାଇମୁ, ଆଉ ରାମ ଘଟୁଆ ଏତିକି କଥା କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଗୋପବିନ୍ଧା ପଞ୍ଚାୟତରେ ଘଟିଥିବା ଏପରି ଘଟଣା ଏବେ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି, ଆଉ ସିଧା ସିଧା 22 ବର୍ଷର ସରକାର ଯେ କୁହା ମୁଣ୍ଡା କପିଳା, ତାର ପୋଲ ଖୋଲିଯାଇଛି। ଗୋଟିଏ ପଟେ ସରକାର 4.5 କୋଟି ଜନତା ମୋ ପରିବାର କଥା କହୁଛନ୍ତି, ଅନ୍ୟପଟେ ମାଆକୁ ସମ୍ମାନର କଥା କହୁଛନ୍ତି, ହେଲେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଏପରି ବ୍ୟବହାରକୁ କେମିତି ଗ୍ରହଣ କରୁଛି ସରକାର, କାହିଁକି ଚୁପ୍ ବସିଛି ଭଦ୍ରକ ପୋଲିସ, ତିହିଡି ପୋଲିସକୁ କିଏ ଦେଉଛି ବଳ? ମୋ ବାପା ଦେବା ପାଇଁ କ୍ଷୀର ଦେବା ପାଇଁ ଆସିଲା ବେଳକୁ ପାଟିମୁଣ୍ଡ ଶୁଭା ଗଲା ଦୋକାନ ପାଖରେ, ମୁଁ ସେଠିକି ଯିବାରୁ ମୋତେ ମୋ ବାପାଙ୍କ ପାଖକୁ ମୁଁ ଯିବାରୁ ମୁଁ କିଛି ବି ସେଠି ଜାଗାରେ କିଛି ବି କହିନାହିଁ, ମୋତେ ହେଲା ସିଏ ମୋତେ ନାତ ଗୁଇଁଠା ରଡ଼ରେ ପିଟିଛନ୍ତି, ମୋତେ ସବୁ ଏମିତିକି ମୁଁ କହିବି ପାରିବିନି, କେଉଁ କେଉଁ ଜାଗାକୁ ବି ସୁଦ୍ଧା ପିଟିଛନ୍ତି ମୁଁ କହିବି ପାରିବିନି, ସେ ଜାଗାକୁ ମୋତେ ଗଡ଼େଇ ବଡ଼େଇ ମାରିଛନ୍ତି, ଶୁଷ ଶୁଷ ଆଉ ଦୁଃଖିଆ, ଆଉ ହେଲା ଯେଉଁ ଦୁଃଖିଆ ସମ୍ବିଧାନର ମୁଖବନ୍ଧରେ ଅହିଂସା, ଆଉ ରାଜରାସ୍ତାରେ ହିଂସା। ବିଜେଡିର ନେତାମାନେ ଏତେ ରକ୍ତମୁଖା ହୋଇଯାଇଛନ୍ତି ଯେ ରାଜରାସ୍ତାରେ ମା ଭଉଣୀ ଚାଲିବା ଏବେ କଷ୍ଟକର ହୋଇପଡ଼ିଛି। ତିହିଡି ଅଞ୍ଚଳରେ ହୋଇଥିବା ଏହି ଘଟଣାରେ ବିଜେଡି ନେତା ରାମଚନ୍ଦ୍ର ଖଟୁଆ, ସୁଶ ବେହେରା, ଗୋରା ଜେନା ସହିତ ଏକାଧିକ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦାୟର ହୋଇଥିବା ବେଳେ କାହିଁକି ଚୁପ୍ ବସିଛନ୍ତି ଟିମ୍ ଚରଣ ସିଂ ମୀନା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।